ରଜ ହେଉଛି ଓଡ଼ିଶାରେ ଏକ ଗଣପର୍ବ ବା ପାରମ୍ପରିକ ପର୍ବ। ତେବେ ରଜ ପାଳନରେ କୌଣସି ବୟସର ବାଛବିଚା ନଥାଏ କିମ୍ବା କୌଣସି ବର୍ଗର ବାଛବିଚା ନଥାଏ। ତେବେ ବାଲେଶ୍ୱରରେ କିଛି ଯୁବକଙ୍କ ଦ୍ୱାରା ଗୋଟେ ଅଭିନବ ପ୍ରୟାସ ନେଇଛନ୍ତି, ସେମାନେ ଗୋଟେ ଅଭିନବ ଚିନ୍ତା ସେମାନେ ତାଙ୍କ ମୁଣ୍ଡକୁ ଆସିଛି ଏବଂ ସେମାନେ ଗରିବ ଅସହାୟମାନଙ୍କ ପାଖରେ ଆସି ଖାଦ୍ୟ ବଣ୍ଟନ କରୁଛନ୍ତି। ରଜ ସମୟରେ ସେମାନଙ୍କ ମୁହଁରେ ହସ ଫୁଟୁ ବୋଲି ସେମାନଙ୍କର ଯେଉଁ ଏହି ଚିନ୍ତାଧାରାକୁ ମଧ୍ୟ ବାଲେଶ୍ୱରବାସୀମାନେ ପ୍ରଶଂସା କରୁଛନ୍ତି। ତେବେ ଆମ ପାଖରେ ସିଧାସଳଖ ସେହି ଯୁବକମାନେ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। କେମିତି କ'ଣ ଚିନ୍ତାଧାରା ତାଙ୍କର ଥିଲା? ବିକାଶ କୁମାର ପାଢ଼ୀ, ବାଲେଶ୍ୱର। ରଜ ଦିନରେ କରୋନା ସମୟରେ ସମସ୍ତେ ଘରେ ଅଛନ୍ତି, ତାଲା ବନ୍ଦରେ ଅଛନ୍ତି, ତେବେ ଆପଣଙ୍କ ମୁଣ୍ଡକୁ ଏମିତି ଗୋଟେ ଚିନ୍ତାଧାରା କାହିଁକି ଆସିଲା? ଦେଖନ୍ତୁ, ରଜ ହେଉଛି ଗଣପର୍ବ, ଓଡ଼ିଶାର ଗଣପର୍ବ। ଗତ ବର୍ଷ ବି କରୋନା ପାଇଁ ଯେଉଁ ଗାଁ ଗଣ୍ଡାରେ ପିଠା ଖେଳ ଦୋଳି ଆପଣମାନେ ଜାଣିଥିବେ କେତେ ମଉଜ ମଜଲିସ୍ର ଦିନ ଇଏ। ଆଜି ଦିନଠୁ ମୌସୁମୀ ଆସେ, ବର୍ଷା ହୁଏ, ଯେଉଁ ପରିବେଶର କଥା ଅଛି, ଗାଁ ଗଣ୍ଡାର କଥା ଅଛି, ଲୋକମାନେ ବହୁତ ଆନନ୍ଦ ଉଲ୍ଲାସର ସହ ରଜ ପର୍ବକୁ ପାଳନ କରନ୍ତି। କିନ୍ତୁ ଯେଉଁ କରୋନା ଅଛି, କରୋନା ଗତ ବର୍ଷ ବି ନଷ୍ଟ କରିଦେଇଥିଲା, ଏଥର ବି ନଷ୍ଟ କରିଦେଇଥିଲା। ଦେଖନ୍ତୁ, ରାସ୍ତା ପାଖରେ ଲୋକମାନେ ରହୁଛନ୍ତି, କିଛି ନହେଲେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ରଜରେ ଆମେ କିଛି ଖାଦ୍ୟ ପୋଡ଼ିବା, ଶୁଖିଲା ଖାଦ୍ୟ ବଣ୍ଟନ କଲୁ। ଆଉ ଜଣେ ବି ଯୁବକ ଅଛନ୍ତି ଯିଏ ବି ଏହି ଯେଉଁ କାର୍ଯ୍ୟକ୍ରମରେ, ଏଇ ଯେଉଁ ମହତ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଥିଲେ, ଆମେ ତାଙ୍କ ସହିତ ସେଠାରେ କଥା ହେବା। ଭାଇ, କରୋନା ସମୟରେ ଅନ୍ୟ କିଛି ଯୁବଗୋଷ୍ଠୀ ବି ଆମେ ଦେଖୁଥିଲୁ ବହୁତ କିଛି ଉପାୟରେ, ଯେମିତିକି ରାସ୍ତାଘାଟ ସଫା କରୁଛନ୍ତି ଏବଂ ବିଭିନ୍ନ ବିଭିନ୍ନ ଭଲ ଭଲ କାମ କରୁଛନ୍ତି। ଆପଣଙ୍କ ମନକୁ କାହିଁକି ହଠାତ୍ ଏଇଭଳି ଗୋଟେ ମୌସୁମୀ ଉଦ୍ଦେଶ୍ୟ ଆସିଥିଲା ଆମେ ଖାଦ୍ୟ ବଣ୍ଟନ କରିବା ଏବଂ ଅନ୍ୟ ମୁହଁରେ ହସ ଫୁଟାଇବା? ଦେଖନ୍ତୁ, ଆକ୍ଚୁଆଲି କରୋନା ପିରିୟଡ଼ରେ ସମସ୍ତେ ବର୍ତ୍ତମାନ ଯେଉଁ ଅବସ୍ଥାରେ ଗତି କରୁଛନ୍ତି, ସେଇ ଅବସ୍ଥାକୁ ଆମେ ଲକ୍ଷ୍ୟ କରି ଦେଖିଲୁ ବହୁତ ଜଣଙ୍କ ପେଟରୁ ଏବେ ଦାନା ନାହିଁ। ତ ଆମେ ଦେଖିଲୁ ରଜ ପର୍ବ ସମସ୍ତେ ମଉଜ ମଜଲିସ୍ କରନ୍ତି, କିନ୍ତୁ ଏମିତି ଲୋକମାନେ ଯେଉଁମାନେ କି ନା ଜୀବନରେ ଏବେ ଖାଇବା ପାଇଁ ପାଉଛନ୍ତି, ନା କରୋନା ପିରିୟଡ଼ କିଛି ମଉଜ ମଜଲିସ୍ କରିପାରୁଛନ୍ତି, ତ ଆମେ ସେଇ ଚିନ୍ତାଧାରାକୁ ରଖି କିଛି ଶୁଖିଲା ଖାଦ୍ୟ ଆମେ ଭାବିଲୁ କି ଗରିବ ଲୋକଙ୍କ ପେଟକୁ ଆମେ ଦାନା ଦେବୁ। ଆମ ସହିତ ଆଉ ଜଣେ ବି ଯୁବକ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇ, ଆପଣ ଯେଉଁ ରଜ ସମୟରେ ବର୍ତ୍ତମାନ କରୋନା ବି ଚାଲିଛି, ରଜ ବି ଚାଲିଛି, କରୋନାକୁ ବି ଜିତିବା ଏବଂ ରଜର ଯେଉଁ ପରମ୍ପରା ଅଛି ତାକୁ ବି ବଜାଇ ରଖିବା, ତେବେ ଆଜି ଯେଉଁ ଖାଦ୍ୟ ଆପଣ ବଣ୍ଟନ କରିଛନ୍ତି ତାକୁ ନେଇ ଆଗକୁ ଆଉ କ'ଣ କ'ଣ ଯୋଜନା ସବୁ ରଖିଛନ୍ତି? ପ୍ରଥମତଃ ମୋର ସମସ୍ତଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା। ଲକଡାଉନ ସମୟରେ ଲୋକ ତ ଘରେ ରଜ ପାଳିପାରୁଛନ୍ତି, କିନ୍ତୁ ଗରିବ ଲୋକ ରଜ ତ ପାଳିବାର ଦୂର କଥା, ଖାଇବାଟୁ କେହି ପାଉନାହାନ୍ତି। ସେଇଥିପାଇଁ ଆମେ ରଜକୁ ଏଇ ଗରିବମାନଙ୍କୁ ଖାଦ୍ୟ ବଣ୍ଟନ କରିକି ରଜ ପାଳନ କଲୁ, ଆଗକୁ ମଧ୍ୟ ଆହୁରି ଦେବୁ ଗରିବ ଲୋକଙ୍କ ପାଇଁ ଖାଦ୍ୟ। ଆମେ ଯେମିତି ଶୁଣୁଥିଲୁ, ଭାଇ ଆମକୁ ଜଣାଉଥିଲେ କି ଯୁବଗୋଷ୍ଠୀ ଆମ ପାଖରେ ଜଣାଉଥିଲେ ତାଙ୍କର ଆଗକୁ କ'ଣ ଯୋଜନା ରହିଛି, ଆମେ ଜଣେ ଭାଇଙ୍କ ସହିତ ସିଧା କଥା ହେବା। ଭାଇ, ଆପଣଙ୍କ ଯେଉଁ ଆଜି ଖାଦ୍ୟ ମିଳିଲା କେତେ ଖୁସି ଲାଗୁଛି? ବହୁତ ଢେର ଖୁସି ଲାଗୁଛି, ଧନ୍ୟବାଦ। ଆପଣ ରଜରେ ଯେଉଁ ଗୋଟେ ମଜା ଆପଣ ପାଇପାରୁଛନ୍ତି? ନା ନା, ଆମେ କେଠି ପାଇବା, ଆମେ ଗରିବ ଲୋକ କେଠି ପାଇବା? ଆମେ ସେତେ ଆମେ ଶାନ୍ତି, ଆମକୁ କିଏ ଦେଉନାହାନ୍ତି, ଆମେ ଗରିବ ଲୋକ କେଠି ଯିବା କେଠି ଆସିବା, ଆଉ ଆମେ ଯାହା ପାଇଁ ସେଟା ଖାଉଛେ, ଷ୍ଟେସନରେ ପଳଉଛେ, ଆମେ ତ ଖୁସି। ଆପଣ ସିଧା ଶୁଣୁଥିଲେ ଯେଉଁ ଖାଦ୍ୟ ପାଇକି ବି ସେମାନେ ଖୁସି ଅଛନ୍ତି, ଗରିବ ଅସହାୟମାନଙ୍କ ପାଖରେ ରଜ ମୌଜିଲ ରଜର ଯେଉଁ ମଜା ଏକ ପ୍ରକାର ନାହିଁ ବୋଲି ଆମେ ଯାହା ଶୁଣୁଥିଲୁ, ତଥାପି ଏଭଳି ପରିସ୍ଥିତି ଭିତରେ ବାଲେଶ୍ୱର ଯୁବଗୋଷ୍ଠୀ ଯେଉଁଭଳି ଭାବରେ ଗୋଟେ ଚିନ୍ତାଧାରାକୁ ଆପଣାଇଛନ୍ତି ତାଙ୍କୁ ମଧ୍ୟ ଲୋକମାନେ ଧନ୍ୟବାଦ ଦେଉଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ତାପସ ଦାସଙ୍କ ସହ ସୌମ୍ୟ ସର୍ପା ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।